କୁକୁର ଆଜ୍ଞା, କୁକୁରକୁ ସମସ୍ତେ ଛି ନଜରରେ ଦେଖୁଛନ୍ତି, କିନ୍ତୁ ସେଇ ପୁଣି ଭୈରବଙ୍କ ବାହନ ସେଇ କୁକୁର ଆମର 10 ଦିନ କିଏ ମରିଗଲା ପରେ ପିଣ୍ଡ ଦେଇକି ଦେଖୁ ଆମ ବାପା କିଛି ଅଛି ଆସୁଛନ୍ତି ତ ଖାଇବା ପାଇଁ। ହଁ, ଆଜି ସେ କୁକୁର ହଟିଯିବେ ନେଇକି କେଉଁଠି ଛାଡ଼ିବେ ଆଜ୍ଞା, ଜଙ୍ଗଲରେ? ହଁ, କୁକୁର ଯଦି ରହିବେନି, ଚୋରି ଡକାୟତି ଏଗୁଡ଼ାକୁ କଣ୍ଟ୍ରୋଲ ପୋଲିସ ତ କରିପାରେନି କେବେ ହେଲେ। ଟୁଇଟ୍ରେ ଗୋଟେ ପଏଣ୍ଟ ଛାଡ଼ିଛନ୍ତି ଯେ ହାଇଦ୍ରାବାଦରେ ଗୋଟେ ଛୁଆ ପ୍ରତି 3ଟି କୁକୁର ମାରାତ୍ମକ ଆକ୍ରମଣ କଲେ ଆଜ୍ଞା। 2ଟି ଲୋକ ଯଦି ରେପ୍ କରିବେ 2 କୋଟି ଲୋକଙ୍କୁ ଫାଶୀ ଦେଇଦେବା। ଆକ୍ସିଡେଣ୍ଟ ହେଉଛି କୁକୁର ଯୋଗୁଁ, ଆକ୍ସେପ୍ଟ ଆଜ୍ଞା, ଆକ୍ସିଡେଣ୍ଟ ନିଶ୍ଚିତ ହେଉଛେ। କୁକୁର କ'ଣ ଆଜ୍ଞା ଯାଇ ଗାଡ଼ି ଦେହରେ ମାଡ଼ ହେଇଯାଉଛି? କୁକୁର ଗାଡ଼ି ଆଗକୁ ଡେଇଁ ପଡ଼ୁଛି। 100ଟା ଆକ୍ସିଡେଣ୍ଟ ହେଲେ ଆଜ୍ଞା 100 ଆକ୍ସିଡେଣ୍ଟରୁ 1ରୁ 2 ଆକ୍ସିଡେଣ୍ଟ କୁକୁର କାରଣରୁ ହେଇଥାଏ। 20ରୁ 30% ମଦ କାରଣ, ମଦ ଦୋକାନ ତ ଉଠିପାରିଲାନି ମେନ୍ ରୋଡ଼ ଉପରୁ। ଚଢ଼େଇରେ ଗୋଟେ ଫ୍ଲାଇଟ୍ ହେଇଯିବ, ଗୋଟେ ମନ୍ତ୍ରୀ ଯଦି ମରିଯିବେ ତା ପରଦିନ ଚଢ଼େଇ ଆଜ୍ଞା ବ୍ୟାନ୍ ଆଜ୍ଞା। ଏଇଟା ଗୋଟେ ବଢ଼ିଆ ଜିନିଷ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ କି ରାସ୍ତାରୁ କୁକୁରକୁ ହଟେଇ ଯିବାଟା ଭଲ, କାହିଁକି ନା ଆକ୍ସିଡେଣ୍ଟ ହେଉଛି। ମନ୍ତ୍ରୀ ଗୋଟେ ଭଲ ଡିସିସନ୍ ନେଇଛନ୍ତି, ଆମେ ସ୍ୱାଗତ ଜଣାଇବା କଥା ଯେ କି ଯାହା ହଉ ଆଉ କିଛି ଦିନ ପୂର୍ବରୁ ଷଣ୍ଢ ହଟେଇ ଦେଇଥିଲେ, ଏବେ କୁକୁର ହଟେଇ ଦେଇଛନ୍ତି, ବଡ଼ ଭଲ ପଦକ୍ଷେପ ନେଉଛନ୍ତି। କ'ଣ କି ଜିନିଷ ହେଉଛି, ସରକାରର ଗୋଟେ ଜିନିଷ ଭଲ ଭଲ ପଦକ୍ଷେପ ନେଉଛି, ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ରିଜନ୍ କ'ଣ ନା, ସେମାନେ ଗୋଟେ ଅର୍ଡ଼ର୍ ଇଏ କରିଦେଲେ, ଟୁଇଟ୍ ଗୋଟେ କରିଦେଲେ ଯେ ଇମିଡ଼ିଏଟ୍ ସବୁ CDVO ମାନେ ତାଙ୍କ ଡିଷ୍ଟ୍ରିକ୍ଟରୁ 30ଟା ଜିଲ୍ଲାରୁ କୁକୁର ହଟେଇଦେବେ। କୁକୁର ହଟେଇବେ, ଷ୍ଟ୍ରାଟେଜି ପ୍ଲାନ୍ ନାହିଁ ତାଙ୍କ ପାଖରେ। କୁକୁରକୁ ହଟେଇଲା ପରେ କେଉଁଠୁ ନେବେ? କୁକୁର ଗୋଟେ ଡିପେଣ୍ଡେଣ୍ଟ ଆନିମଲ୍, କୁକୁର ଗାଈ ମଣିଷ ସାହିତ୍ୟ ହିଁ ତିଆରି ହେଇଛନ୍ତି, କାରଣ ସେମାନେ ମଣିଷର ବଳକା ଖାଦ୍ୟ ଖାଇବେ, ମଣିଷର ପ୍ରଥମ ଖାଦ୍ୟ ଖାଇବେ, ମଣିଷ ଆମ ସଂସ୍କୃତି ମଣିଷ ସଂସ୍କୃତି ସହିତ କୁକୁର ଆଉ ଗାଈ ଜଡ଼ିତ ଅଛନ୍ତି। ଏମାନେ ନିୟମ କାଢ଼ିଦେଲେ, ଅର୍ଡ଼ର କରିଦେଲେ 30ଟା ଜିଲ୍ଲାଙ୍କୁ ଆଜ୍ଞା, 30ଟା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଆନିମଲ୍ ସେଲ୍ଟର ହୋଇପାରିନି ଗାଈ ଗୋରୁ ଷଣ୍ଢ ରଖିବା ପାଇଁ। 13ଟା ଜିଲ୍ଲାରେ ଏପର୍ଯ୍ୟନ୍ତ ସେଲ୍ଟର ତିଆରି ହୋଇନି, ଷଣ୍ଢ ଉଠିଗଲେ। ଆପଣ ତ ଜାଣିଛନ୍ତି ଭୟାବହ ପରିସ୍ଥିତି ଯାହା ହେଲା, ଯେଉଁ ପରିସ୍ଥିତି ହେଲା ହକି ଖେଳ ପାଇଁ। ହଁ, ଡେଲି 15-20 ଉଠେଇଦେବେ ଏମାନେ ଆଜ୍ଞା, ତାପରେ ମରିବା କ'ଣ? ତାପରେ ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଯେଉଁ ନେଇଛନ୍ତି ତାକୁ ବି ଆଧାର କରିକି ମେୟର ମ୍ୟାଡ଼ାମ୍ ଗୋଟେ କହିଲେ ବି ସେମାନେ ପ୍ରତିଦିନ 300ରୁ 500 ପ୍ରତି ମାସରେ 300ରୁ 500 ତାଙ୍କୁ ନେଇକି ଟୀକାକରଣ କରାଇକି ତାଙ୍କର ବଂଶଗତଟାକୁ କଣ୍ଟ୍ରୋଲ କରିବା ପାଇଁ ବାର୍ଥ କଣ୍ଟ୍ରୋଲଟା ସେମାନେ କଣ୍ଟ୍ରୋଲ କରିଛନ୍ତି, 300ରୁ 500 କରୁଛନ୍ତି। ଆମେ ବର୍ତ୍ତମାନ ଠିଆ ହେଇଛୁ ଯେଉଁ ଧାରଣା ରୋଡ଼ରେ, ସାମ୍ନାରେ କୁଲାଙ୍ଗ ସାର୍ଙ୍କର କ୍ୱାର୍ଟର ଅଛି, ସିଏ ବି ତା'ପରେ ଗୋଟେ ଦେଲେ ଯେ ମ୍ୟାଡ଼ାମ୍ ଯେତେବେଳେ କହିଲେ 300ରୁ 500, ସାର୍ କହିଲେ ଯେ କି କମିଶନର ସାର୍ କହିଲେ 200ରୁ 300। ତ ମୋତେ କାହିଁ ଲାଗୁନି ଆଜ୍ଞା 200ରୁ 300, 300ରୁ 500 ଅଙ୍କ କିଛି ମିଶୁନି। ଆପଣ ଯଦି ଶହୀଦନଗର ହସ୍ପିଟାଲ ଯିବେ ସେଠି ଗୋଟେ ଗଣନା କରିବେ, ତାଙ୍କ ପାଖରେ ପ୍ରତି ମାସରେ 60ରୁ 90 ବି ହେଉନି। ତ ଏମାନେ ବଂଶବୃଦ୍ଧିକରଣଟାକୁ କେମିତି ବଞ୍ଚେଇଲେ? ଫାଷ୍ଟ ଜିନିଷ, ଯଦି ଗୋଟେ ଜିନିଷ କରୁଛନ୍ତି ସ୍ୱାଗତ ଯୋଗ୍ୟ କାମ କରୁଛନ୍ତି, ପ୍ରପର୍ ଷ୍ଟ୍ରାଟେଜି ପ୍ଲାନ୍ କରିକି କରନ୍ତୁ। ଆଜି ଷଣ୍ଢ ହଟେଇବେ, କାଲି କୁକୁର ହଟେଇଦେବେ, ଷଣ୍ଢ ହଟେଇଲେ ଷଣ୍ଢ ମରିଗଲେ, ଗାଈ ଗୋରୁ ମରିଗଲେ, ଆମେ ଗାଈ ଗୋରୁ କ୍ଷୀର ପିଇକି ବଞ୍ଚିଛେ ସେଇଟା ଗଲା। ଏଇନା କୁକୁର, କୁକୁର ଆଜ୍ଞା, କୁକୁରକୁ ସମସ୍ତେ ଛି ନଜରରେ ଦେଖୁଛନ୍ତି, କିନ୍ତୁ ସେଇ ପୁଣି ଭୈରବଙ୍କ ବାହନ ସେଇ କୁକୁର ଆମର 10 ଦିନ କିଏ ମରିଗଲା ପରେ ପିଣ୍ଡ ଦେଇକି ଦେଖୁ ଆମ ବାପା କିଛି ଅଛି ଆସୁଛନ୍ତି ତ ଖାଇବା ପାଇଁ। ହଁ, ଆଜି ସେ କୁକୁର ହଟିଯିବେ ନେଇକି କେଉଁଠି ଛାଡ଼ିବେ ଆଜ୍ଞା, ଜଙ୍ଗଲରେ? ହଁ, କୁକୁର ଯଦି ରହିବେନି, ଚୋରି ଡକାୟତି ଏଗୁଡ଼ାକୁ କଣ୍ଟ୍ରୋଲ ପୋଲିସ ତ କରିପାରେନି କେବେ ହେଲେ। ଆମର ଗୋଟେ ଭୁବନେଶ୍ୱରରେ ଗୋଟେ କାହାବତ ଅଛି, 1 ନମ୍ବର ଷଣ୍ଢଙ୍କ ରାଜ, 2 ନମ୍ବର ଟେକାଟେ ମାରିଦେବ ଚଢ଼େଇଙ୍କ ରାଜ, 3 ନମ୍ବର ସାପ ନେଉଳଙ୍କ ରାଜ, 9 ନମ୍ବର କୁକୁରଙ୍କ ରାଜ। ତାହେଲେ ଆମର ତା ଆଉ କିଛି କହିପାରିବାନି, କାରଣ ଏଠି କୁକୁର 9 ନମ୍ବର ଗଲେ 9 ନମ୍ବରରେ କୌଣସି ପ୍ରକାର ଚୋର ଆଉଟଷ୍ଟେସନ ଲୋକ ପଶିପାରନ୍ତିନି। ଷଣ୍ଢ ଦେଖିବାର ଅଛି, 1 ନମ୍ବର ହାଟ, 2ଟା କାମ କରୁଥିଲେ ଆଜ୍ଞା। ବେପାରୀ ଯେତେବେଳେ 2 ପଇସା କମେଇବା ପାଇଁ ପରିବା ବିକିକି ଚୋପା ଛାଡ଼ିକି ପଳାଏ, ଷଣ୍ଢ ଖାଇକି ସଫା କରେ, ମ୍ୟୁନିସିପାଲିଟି ନୁହେଁ। 2 ନମ୍ବରରେ କେତେବେଳେ ଆପଣ ଖରାଦିନ ଯାଇକି IG ପାର୍ଟି ସେଠି ଅଛନ୍ତି, ସମସ୍ତେ ବସୁଛନ୍ତି, 2 ନମ୍ବର କେଉଁ ଗୋଟେ ଗଛକୁ ଟେକାଟେ ମାରିବେ ଆଜ୍ଞା, 100 ଚଢ଼େଇ ବାହାରିବେ କାଲିକି ଆଜ୍ଞା, ଏରୋପ୍ଲେନ୍ ଯିବାର ଅସୁବିଧା ହେବ, ଚଢ଼େଇକିଟା ପାଇଯିବେ। କୁକୁର ହଟେଇବେ କାହିଁକି ନା, ରାସ୍ତାରେ ଆକ୍ସିଡେଣ୍ଟ ହେଲା। ପଏଣ୍ଟ କ'ଣ ଲେଖା ହେଇଛି ସେ ଟୁଇଟ୍ରେ ଗୋଟେ ପଏଣ୍ଟ ଛାଡ଼ିଛନ୍ତି ଯେ ହାଇଦ୍ରାବାଦରେ ଗୋଟେ ଛୁଆ ପ୍ରତି 3ଟି କୁକୁର ମାରାତ୍ମକ ଆକ୍ରମଣ କଲେ ଆଜ୍ଞା। 2ଟି ଲୋକ ଯଦି ରେପ୍ କରିବେ 2 କୋଟି ଲୋକଙ୍କୁ ଫାଶୀ ଦେଇଦେବା, 3ଟା କୁକୁର। ଇଆଡ଼େ ସୁପ୍ରିମକୋର୍ଟ ଅର୍ଡ଼ର କଲେ କୁକୁର ଗାଈ ଗୋରୁଙ୍କୁ ତୁମେ ରୋଡ଼ ଉପରେ ଖାଇବାକୁ ଦେବନି, ଦେଲେ ତା ପାଇଁ ଦାୟୀ ତୁମେ ହେବ, ଟୀକାକରଣ ତୁମେ କରିବ ଆଜ୍ଞା। ଖାଇବାକୁ ଦେଲେ ଦୋଷୀ, ଖାଇବାକୁ ଯଦି ଦିଆ ହେଲାନି, ସେ ଭୋକରେ ଥିଲେ, ଛୁଆଟାର ପକେଟରେ ଖାଇବା ଦେଖିଲେ ବୋଲି ବିକଳରେ ସେ ଆଜ୍ଞା ମଣିଷକୁ ମାରିବା ତାଙ୍କର ଇଚ୍ଛା ନଥିଲା। ଆଉ କିଛି ଜଣ ଭୁବନେଶ୍ୱର ଆପଣ ଦେଖିଲେ ଯେ ଗୋଟେ ମଲା ଛୁଆର ଶିଶୁଟାକୁ ଧରି କୁକୁର ଛୁଆ ପଳାଉଥିଲେ ଆଜ୍ଞା। କୁକୁର ଛୁଆ କ'ଣ ମଲା ଛୁଆ ଚୋରି କରିକି ନେଇକି ଆସିଥିଲା? ତୁମେ ମଲା ଛୁଆ ଅବୈଧ ଛୁଆଙ୍କୁ ନେଇକି ବାଟରେ ପକେଇବ, ପୋତିଲନି, କୁକୁର ତାକୁ ନେଇକି ଧରିଲା ବୋଲି କୁକୁରର ଦୋଷ? ଆକ୍ସିଡେଣ୍ଟ ହେଉଛି କୁକୁର ଯୋଗୁଁ, ଆକ୍ସେପ୍ଟ ଆଜ୍ଞା, ଆକ୍ସିଡେଣ୍ଟ ନିଶ୍ଚିତ ହେଉଛେ। କୁକୁର କ'ଣ ଆଜ୍ଞା ଯାଇ ଗାଡ଼ି ଦେହରେ ମାଡ଼ ହେଇଯାଉଛି? କୁକୁର ଗାଡ଼ି ଆଗକୁ ଡେଇଁ ପଡ଼ୁଛି,
100টা ଆକ୍ସିଡେଣ୍ଟ ହେଲେ ଆଜ୍ଞା 100 ଆକ୍ସିଡେଣ୍ଟରୁ 1ରୁ 2 ଆକ୍ସିଡେଣ୍ଟ କୁକୁର କାରଣରୁ ହୋଇଥାଏ, 20-30% ମଦ କାରଣ। ମଦ ଦୋକାନ ତ ଉଠିପାରିଲାନି ମେନ୍ ରୋଡ଼ ଉପରୁ। ଆଚ୍ଛା, ସରକାରଙ୍କର ବଢ଼ିଆ ପଦ୍ଧତି ଚାଲିଛି ଆଜ୍ଞା, କୁକୁର କହିପାରୁନି ଆଜ୍ଞା। ଦେଖନ୍ତୁ, ଯେଉଁ ମ୍ୟାଡ଼ାମ୍ କହିଲେ ଆଉ ସାର୍, ଯେତେବେଳେ ମେୟର ସାର୍ କହିଲେ ଆଉ କମିଶନର ସାର୍ କହିଲେ, ସେମାନେ ବଂଶବୃତ୍ତିଟାକୁ କଣ୍ଟ୍ରୋଲ କରୁଛନ୍ତି। କେମିତି କରୁଛନ୍ତି ଆଜ୍ଞା, ଜଣେ 300-500 କହିଲା ବେଳକୁ ଜଣେ କହୁଛନ୍ତି ଆପଣଙ୍କର 200-300, ହସ୍ପିଟାଲ ଗଲା ବେଳକୁ 60-90। ତାହେଲେ ବଂଶବୃତ୍ତିଟା କଣ୍ଟ୍ରୋଲ କିଏ କରୁଛି? ୟାଙ୍କ ପାଖରେ ପ୍ରପର ଚାର୍ଟ ନାହିଁ, ପ୍ରପର ମେଡ଼ିସିନ ନାହିଁ, ୟାଙ୍କର କିଛି ହେଉନି ଆଜ୍ଞା। ଶହୀଦନଗର ଆପଣ ଯାଆନ୍ତୁ, କେବଳ ଗୋଟେ ଚାର୍ଟ ମାଗିବେ। RTI ମାଗିଲେ ଆଜ୍ଞା ରିପ୍ଲାଏ ଦେଇପାରିବେନି ସେମାନେ, କାହିଁକି ନା ଆପଣ କିଏ? RTI ରାଇଟ୍ ଟୁ ଇନଫର୍ମେସନ୍ ଆମର କାହାର ନାହିଁ। ଆମେ ଗୋଶାଳା ଭିତରେ ପଶିପାରିବାନି, ଗୋଟେ ପଶୁପ୍ରେମୀ ଗୋଶାଳା ଭିତରେ ପଶିକି ଦେଖିପାରିବୁନି। ତୁମେ ପ୍ରପର ଷ୍ଟ୍ରାଟେଜି ବନେଇଛ କି? ସକାଳୁ ଭାବିଲ, ରାତିରେ ଶୋଇଲ, ସକାଳୁ ଉଠିଲ, ଟୁଇଟ୍ ଗୋଟେ ମାରିଦେଲ ଆଜ୍ଞା, ଆଙ୍ଗୁଠିରେ ମୋବାଇଲ ଅଛି, ଚିପି ଦେଲେ କାଲିକି କୁକୁରଙ୍କ ବଂଶ ଶେଷ ହୋଇଗଲା, ଗାଈ ଗୋରୁଙ୍କ ବଂଶ ଶେଷ ହୋଇଗଲା, ଚଢ଼େଇରେ ଗୋଟେ ଫ୍ଲାଇଟ୍ ହୋଇଯିବ, ଗୋଟେ ମନ୍ତ୍ରୀ ଯଦି ମରିଯିବେ ତା ପରଦିନ ଚଢ଼େଇ ଆଜ୍ଞା ବ୍ୟାନ୍, ଆକାଶରେ ଚଢ଼େଇ ଉଡ଼ିପାରିବନି। ମାନେ ଯିଏ କଥା କହିପାରୁନି, ଯିଏ ଭୋଟ୍ ଦେଇପାରୁନି, ସେ ସଂସାରରେ ରହିପାରିବନି। କିଛି ଆନିମଲ୍ ଲଭର ଅଛନ୍ତି ୟା ଉପରେ ବାହାରୁଛନ୍ତି, କିଛି ଲୋକ ଆସୁଛନ୍ତି କହୁଛନ୍ତି, ପିଣ୍ଡ ଦେଲା ବେଳକୁ ବାପାର ଯେତେବେଳେ ଅନେଇବ କିଏ ଆସିକି ଖାଇବ? କୁକୁର ମିଳିବ? ଏଗୁଡ଼ା ସବୁ ପ୍ରପର ଜିନିଷ ବନା। ଯେଉଁ ଆକ୍ସିଡେଣ୍ଟ ଏସିଏ ହେଉଛି, 1% ଆକ୍ସିଡେଣ୍ଟ ପାଇଁ ଭୁବନେଶ୍ୱର ଥିବା 3-6 ଲକ୍ଷ କୁକୁରଙ୍କୁ ସଜା ଦିଅନ୍ତୁନି ପ୍ଲିଜ୍। ଜଣଙ୍କ ଭୁଲ ପାଇଁ ସମସ୍ତଙ୍କୁ ଦଣ୍ଡ ଦେବା ଠିକ୍ ନୁହେଁ, ୟାକୁ ସଂଶୋଧନ କରନ୍ତୁ। ଯଦି ନାହିଁ ଆସନ୍ତୁ, ଯେଉଁ ରିଅଲ ଆନିମଲ୍ ଲଭର ଅଛନ୍ତି ତାଙ୍କ ସଜେସନ୍ ମାଗନ୍ତୁ, ପ୍ରପର ଗୋଟେ ମିଳିକି ଆମେ ବାଟ କରିପାରିବା, ଲୋକଙ୍କୁ ଆୱାର କରିପାରିବା ଯେ କୁକୁର ଆକ୍ସିଡେଣ୍ଟ କେମିତି ହେବନି, ଏଗୁଡ଼ା ହେବନି, ଆୱାରନେସ୍ କରିବା, ଏଗୁଡ଼ା ନୁହେଁ ଯେ କି କୁକୁର ହଟେଇଦେବା।